ସ୍ୱାମୀଜୀଙ୍କ ହତ୍ୟା ଘଟଣାକୁ ଦୀର୍ଘ 16 ବର୍ଷ ବିତି ଯାଇଛି। ଦୀର୍ଘ ବର୍ଷ ଧରି ପୁରୁଣା ସରକାର ଶାସନରେ ରହିବା ପରେ ମଧ୍ୟ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିନଥିଲେ। ନୂଆ ସରକାରରେ ତୁରନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି ହୋଇଛି। 2008 ବଳିଦାନ ଦିବସ ଜନ୍ମାଷ୍ଟମୀ ପବିତ୍ର ଦିନରେ କିଛି ବିଦେଶୀ ଆତାତାଇ ଯାହାକୁ ଆମେ ଖ୍ରୀଷ୍ଟିଆନ ଆତାତାଇ କହୁଛୁ ସେମାନଙ୍କ ଦ୍ୱାରା ହେଇଛି। ଏଇଟା ସମସ୍ତଙ୍କ ପାଇଁ ସ୍ପଷ୍ଟ ଅଛି। ଆଜି 16 ବର୍ଷ ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର କୌଣସି କାର୍ଯ୍ୟବାହୀ କରିନାହାନ୍ତି। କମିଶନ କେବଳ ବନେଇଛନ୍ତି, କିନ୍ତୁ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଆମେ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଏକ ପ୍ରକାରର ସ୍ୱାମୀଜୀଙ୍କର ଭକ୍ତମାନଙ୍କର ସରକାର, ତ ତାଙ୍କଠୁ ଆମେ ନିବେଦନ କରିବୁ କି ଏ ଯାହା 2ଟା କମିଶନର ରିପୋର୍ଟ ଅଛି ତାକୁ ଶୀଘ୍ର ପ୍ରକାଶିତ କରନ୍ତୁ। ହଁ, ସ୍ୱାମୀଜୀଙ୍କର ଆଜିକାର ଯୁବ ସମାଜ ସ୍ୱାମୀଜୀଙ୍କର ଆଦର୍ଶରୁ ପ୍ରେରିତ ହୋଇକି ଆଉ ସମାଜ ଆଧ୍ୟାତ୍ମିକ ସାମାଜିକ ସଂସ୍କୃତିର ସାଂସ୍କୃତିକ ଜାଗରଣ ବିଶେଷ କରି ବନବାସୀ କ୍ଷେତ୍ରରେ ଆମର ଯେଉଁ ଭୂମିକା ଅଛି ତାକୁ ମନେ ପକାଇବା ପାଇଁ ଆଜି ଏ ଭୁବନେଶ୍ୱରରେ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।